ନମସ୍କାର, ନିର୍ଝରିଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାଇଁ ରେସିପି ମଟନ୍ ଥାଳି। ଚାଲନ୍ତୁ, ଆମେ ପ୍ରଥମେ ମଟନ୍ ବନାଇନେବା। ଏଠି 1 କେଜି ମଟନ୍, 1 ଚାମଚ ଲୁଣ, 1 ଚାମଚ ହଳଦୀ, 50 ଗ୍ରାମ ସୋରିଷ ତେଲ। ତାକୁ ଆମେ ଭଲ ଭାବେ ପ୍ରଥମେ ଗୋଳେଇ ଦେବା। ଗୋଳେଇ ଦେଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ଦୁଇଟି ପିଆଜ, ତିନୋଟି ରସୁଣ, 3 ଇଞ୍ଚର ଅଦା, ଚାରୋଟି କଞ୍ଚା ଲଙ୍କା ନେଇଛି। ପିଆଜଟାକୁ ଆମେ ଅଲଗା ପେଷ୍ଟ କରିବା ଆଉ ରସୁଣ, ଅଦା, କଞ୍ଚା ଲଙ୍କାକୁ ଅଲଗା ପେଷ୍ଟ କରିବା। ଡିସ୍ ଗରମ ହୋଇଯାଇଛି। 200 ଗ୍ରାମ ତେଲ ନେବା। ସେଥିରେ ଚାରୋଟି ଲବଙ୍ଗ, ଚାରୋଟି ଅଳେଇଚ, 2 ଇଞ୍ଚର ଡାଲଚିନି, ତିନି ଚାରୋଟି ତେଜପତ୍ର ଫୁଟେଇ ଦେବା। ଟିକେ ଫୁଟିଗଲେ ଆମେ ଦୁଇଟି କଟା ପିଆଜ ପକାଇବା। ସେଇ ସମୟରେ ଚାଲନ୍ତୁ, ଆମେ ଆଳୁ ଭାଜି ନେବା। ଆଳୁର ପିସ୍ ଟିକେ ବଡ଼ ରଖିବା ମଟନ୍ ପାଇଁ। ତିନୋଟି ଚାରୋଟି ଆଳୁକୁ କାଟିକି ଭାଜି ନେବା। ଏପଟରେ ଆମର ପିଆଜ ଜରିଗଲାଣି। 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ତାପରେ ଆମେ ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟଟା ପକାଇବା। ମସଲାକୁ ଟିକେ ଜାରି ସାରିଲା ପରେ ଆମେ ଗୋଟା ରସୁଣକୁ ପକାଇଦେବା। ଗୋଟା ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ମଟନର। ଏଇଟା ତରକାରୀରେ ପୁରା ଜାରି ହେଇଯାଇଥାଏ। ଏଇଟା ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ପିଆଜ ପେଷ୍ଟକୁ ପକାଇକି ତାକୁ ମିକ୍ସ କରିକି ଜାରିଦେବା। ମସଲାଟା ଟିକେ କଷିବା ପାଇଁ ସମୟ ଲାଗିଥାଏ। ମସଲାଟାକୁ ଭଲ ଭାବେ ଆମେ କଷି ନେବା। ମସଲା ଟିକେ କଷି ହୋଇଗଲା ପରେ ଆମେ ସେଥିରେ ମଟନ୍ ପକାଇଦେବା। ଏବେ ମଟନ୍ ପକାଇ ତାକୁ 5 ମିନିଟ୍ ଭଲ ଭାବେ କଷିବା। ମଟନ୍କୁ ଭଲ ଭାବେ 5 ମିନିଟ୍ କଷି ସାରିଲା ପରେ ତାକୁ ଆମେ 10ରୁ 15 ମିନିଟ୍ କଭର୍ କରି ରଖିଦେବା। ତାପରେ ଆମେ 1 ଚାମଚ ଚିଲି ପାଉଡ଼ର, 1 ଚାମଚ ହଳଦୀ, 1 ଚାମଚ ଲୁଣ ପକାଇକି ତାକୁ ଭଲ ଭାବେ ଗୋଳାଇ ଦେବା। ଭଲ ଭାବେ ଗୋଳାଇ ଦେଇ କଭର୍ କରିନେବା। ମଟନ୍କୁ ଆମେ ଯେତେ ଭଲ ଭାବେ କଷିବା, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକି ରଖିଦେବା। ମିନିଟ୍ ପରେ ଦେଖିବା, ପୁରା ଆମର ପାଣି ତେଲ ଅଲଗା ହେଇଯାଇଛି। ମଟନ୍ ବି କିଛି ଅଂଶର ସିଝି ଯାଇଛି। ତାକୁ ଭଲ ଭାବେ ଆଉ ଥରେ କଷିବା। ଫେର୍ 20 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ମଟନ୍ କଷିବା ପାଇଁ ସମୟ ଲାଗିଥାଏ, ସିଝିବା ପାଇଁ ମଧ୍ୟ ସମୟ ଲାଗିଥାଏ। ସେହି ସମୟରେ ଆମେ ଭାତ ବନାଇଦେବା। ଭାତ ଆମର ବନିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିବ। ପାଣି ଗରମ ହୋଇଯାଇଛି। ଚାଉଳ ଧୋଇକି ପକାଇଦେବା। ଚାଉଳ ପକାଇଦେଲେ କିଛି ସମୟ ପାଇଁ କଭର୍ କରିକି ରଖିଦେବା। ତା ଭିତରେ ଭାତ ଆମର ହୋଇଯାଇଥିବ। ମଟନ୍ ବି ଆମର ସିଝିଗଲାଣି। ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଯେଉଁ ଗୋଟା ରସୁଣଟା ପକାଇଛନ୍ତି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି ସେଇଟା। ତା'ର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆ ଭିତରେ ଆମର ଭାତ ବି ହୋଇଗଲାଣି। ଭାତ ଆମର ହୋଇଗଲାଣି। ଭାତକୁ ଆମେ ଗାଳି ନେବା। ଏବେ ମଟନ୍ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ପାଞ୍ଚ ଛଅଟି ଅଳେଇଚ, ଆଠ ଦଶଟି ଗୋଲମରିଚ, 2-3 ଇଞ୍ଚର ଡାଲଚିନି, 1 ଚାମଚ ମେଥି ପତ୍ରକୁ ଆମେ କ'ଣ କରିବା, ତାକୁ ହାଲକା ଭାଜି ନେବା, ଆଉ ଅଧା ଚାମଚ ଧଣିଆ। ତାକୁ ହାଲକା ଭାଜି ନେଲେ ଥଣ୍ଡା କରିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇକି ରଖିବା। ଏବେ ସେଇ ପେଷ୍ଟଟାକୁ ମଟନରେ ଦେଇଦେବା। ମଟନ ବି ଆମର ଭଲ ଭାବେ ସିଝି ଯାଇଛି। ସେ ପେଷ୍ଟଟା ପକାଇବା। ପକାଇଲା ପରେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଦେଇକି ତାକୁ ଆମେ ଭଲ ଭାବେ ଗୋଳାଇ ନେବା। ଏଠି ଆମର ମଟନ ପ୍ରସ୍ତୁତ ହେଇଯାଇଛି, ଭାତ ମଧ୍ୟ ହେଇଯାଇଛି। ମଟନ ଦେଖନ୍ତୁ ବହୁତ ଭଲ ଭାବେ ଫୁଟିଗଲାଣି। ଆଳୁ ପକାଇଦେବା। ଆଳୁ ପକାଇକି ତାକୁ ଏବେ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଳୁଟା ତ ଆମର ସିଝି ଯାଇଛି, ଖାଲି ଆଳୁ ପକାଇକି ତରକାରୀରେ ଗୋଳେଇବା କଥା। ସେଥିପାଇଁ 5 ମିନିଟ୍, 3ରୁ 5 ମିନିଟ୍ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲାଣି, ଗ୍ରେଭି ବି ବହୁତ ବଢ଼ିଆ ହେଇଯାଇଛି। ଚାଲନ୍ତୁ ସାଲାଡ଼ ପ୍ରସ୍ତୁତ କରିନେବା। ସାଲାଡ଼ ପାଇଁ କଟା କାକୁଡ଼ି, କଟା ପିଆଜ, କଟା ଟମାଟୋ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, କଟା ଟମାଟୋ ଭଲ ଭାବେ ଆମେ ତାକୁ ଗୋଳାଇ ଦେବା। ସାଲାଡ଼ ହେଇଯାଇଛି। ଭାତ, ସାଲାଡ଼, ମଟନ୍। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।